ଦୀର୍ଘ 3ରୁ 4 ବର୍ଷ ହେବ ପାର୍କର କୌଣସି ଉନ୍ନତି ହେଇନାହିଁ। ଯେଉଁ ପିରିୟଡ଼ କାଉନସିଲର ସରିଗଲା, ତାପରେ ଆଜିକୁ 3.5 ବର୍ଷ ଭିତରେ କୌଣସି ଉନ୍ନତି ହେଇନାହିଁ। ପାର୍କ ନାଁରେ ଖାଲି ବିଲ୍ ହେଉଛି, ମାତ୍ର ପାର୍କର ଉନ୍ନତି ହେଉନି। ଆପଣମାନେ ଦେଖିବାକୁ ପାଇବେ, ପାର୍କ ଆଗରେ ଚିପ୍ସ, ବାଲି, ଗୁଡ଼ି ସବୁ ରଖିକିନା ଲୋକ ବେପାର କରୁଛନ୍ତି। ଭିତରେ ଗଲେ ପୁରା ଘାସ, ମଳିଆ, ସବୁ ଜିନିଷ ଭାଙ୍ଗିଗଲାଣି, ମାତ୍ର ପାର୍କର ଉନ୍ନତି ନାହିଁ। ବହୁତ ପଇସା ଖର୍ଚ୍ଚ କରାହେଇଥିଲା, 50 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଥିବ ପାର୍କରେ। ମାତ୍ର ଏଇ ପାର୍କ ଉନ୍ନତି ହେଇପାରିଲା ନାହିଁ କି ଏଇ 3 ବର୍ଷ ଭିତରେ କିଛି ହେଇପାରିଲା ନାହିଁ। ପିଲାମାନେ ପାଇଁ ଯେଉଁ କରାହେଇଥିଲା ଉଦ୍ଦେଶ୍ୟ ନେଇକିନା ପାର୍କ, ମାତ୍ର ସେଇ ପିଲାମାନେ ଘରେ ଅଛନ୍ତି, ମାତ୍ର ଆସିପାରୁନାହାନ୍ତି। କାହିଁକି ପାର୍କ ତିଆରି ହେଇପାରିଲା ନାହିଁ। କାଲି ପ୍ରଥମ ଥର, କାଲି 3.5 ବର୍ଷ ପରେ ମିଟିଂ ହେବ, କାଉନସିଲ୍ ମିଟିଂ ହେବ। ସେ ଜିନିଷ ଉପରେ, ପାର୍କ ବିଷୟରେ କାଲି ଆମେ ଉଠେଇବୁ। ପାର୍କର କେମିତି ଉନ୍ନତି ହେବ, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଆମର ଦୁଇ ଦୁଇଟି ପାର୍କ ଅଛି ଉମରକୋଟରେ। ଗୋଟେ ନୂତନ ବସଷ୍ଟାଣ୍ଡରେ, ଗୋଟେ ମେଡ଼ିକାଲ ଫ୍ରଣ୍ଟରେ ଅଛି। ତାର ଉନ୍ନତି ଅତି ଶୀଘ୍ର ହେବ। ଆମେ ମିଟିଂରେ ପାସ୍ କରିବୁ କେମିତି ପାର୍କର ଉନ୍ନତି ହେବ। ପାର୍କ ଉନ୍ନତି ହେଲେ ସେ ପାଖ ପାଖି ଯେଉଁ ଦୋକାନ ବଜାର ଅଛି, ତାର ବି ଉନ୍ନତି ହେବ, ବିଜନେସ୍ ବଢ଼ିବ, ଡେଭଲପମେଣ୍ଟ ହେବ, ପିଲାମାନଙ୍କର ମନୋଭାବ ହେବ। ଯେଉଁ କରୋନା ପରେ 3.5 ବର୍ଷ ପିଲାମାନେ ଘରେ ଅଛନ୍ତି, ସେ ପାର୍କ ଗଲେ, ତାଙ୍କର ଖେଳା ଖେଳି ଗଲେ, ତାଙ୍କର ଜିନିଷ ଗୋଟେ ଉପରେ ଇଏ ଉପଲବ୍ଧ ହେବ। ଆଉ ଏଇ ଯେଉଁ ମେଡ଼ିକାଲ ଆଗରେ ଯେଉଁ ପାର୍କ ଅଛି, ତାର ଉନ୍ନତି କେମିତି ହେବ, ତାର ଅତି ଶୀଘ୍ର ଆମେ ତାର କାଉନସିଲ୍ ବୋର୍ଡ଼ରେ ମିଟିଂରେ ଉପସ୍ଥାପନ କରିବୁ। ଆଉ ଉପସ୍ଥାପନ କଲେ ପାର୍କର କେମିତି ଉନ୍ନତି ହେବ, ତା ବିଷୟରେ ଗୁରୁତ୍ୱ ଦେବୁ।